ମାହାଙ୍ଗା ନିର୍ବାଚନ ମଣ୍ଡଳୀ ଏବେ ପାଲଟିଛି କ୍ରାଇମ୍‌ର ଭୂସ୍ୱର୍ଗ। କ୍ରାଇମ୍‌ର ସବୁସୀମା ପାର ହେଉଛି ଏହି ନିର୍ବାଚନ ମଣ୍ଡଳୀରେ। ଦିନକୁ ଦିନ ଚୋରି, ଲୁଟ୍, ଡକାୟତ ଓ ରାହାଜାନି ଭଳି ଘଟୁଛି ଘଟଣା। କଟକ ଜିଲ୍ଲା ମାହାଙ୍ଗା ନିର୍ବାଚନ ମଣ୍ଡଳୀ ଏବେ ପାଲଟିଛି କ୍ରାଇମ୍‌ର କ୍ୟାପିଟାଲ। କ୍ରାଇମ୍‌ର ସବୁ ସରହଦ ପାର ହୋଇଯାଉଛି ଏହି ନିର୍ବାଚନ ମଣ୍ଡଳୀରେ। विशेष करी चोरी, डकायत, राहाजानी, छिंताई भली संगीन अपराध रे एही ब्लॉक एबे एक नंबर। ना पुलिस रो लुटेरा को ठिकाना पाउची, ना लोकों को धन जीवन सुरक्षा रो दायित्व नेउची। पदार रखी करी कबाट तक खोली ली, खोली के कंचीटा कोलपटा नहीं के आसी सीट रख देली। सेठी इयाड बुली गलाड एबे एक नै पुलिस तदंत किछ करना त काली काल ना पदन गोटे आस्तले से कोन किछ कहले अच्छा मैं आसु एंड करी पळे गेले। ତାପରେ ଏଠୁ ଗୋଟେ ଫାଣ୍ଡି ଫାଣ୍ଡି ହେଉନି, ବଡ଼ ଅକଳିଆ ହେଉଛି। କିନ୍ତୁ ଭରସା ହେଲେ ବି ସେ ସେମାନେ ଏପର୍ଯ୍ୟନ୍ତ ବି ମୋ ଭିତରେ କିଛି କୁହାକୁ କରିନାହାନ୍ତି, ଖାଲି କହିକି ଯାଇଛନ୍ତି ତମେ କିଛି ଚିନ୍ତା କର ନା, ତମେ ସେ ଇଏ ଭଲ କରିକି ତାକୁ ଦେଖିବୁ, ଇଏ କରିବୁ, ବାହାର କରିବୁ। ଅସୁରେଶ୍ୱର ବଜାରରେ ଥିବା ଏକ ଜୁଏଲାରୀ ଦୋକାନରୁ ଗତ 14 ତାରିଖ ଦିନ ସୁନା ରୂପା ଭର୍ତ୍ତି ବ୍ୟାଗ୍କୁ ଲୁଟେରାମାନେ ଝାମ୍ପି ନେଇ ଯାଇଥିଲେ। ପୁନଃ ସେହିଦିନ ବିଳମ୍ବିତ ରାତିରେ ପୁଣି ଏକ ଜୁଏଲାରୀ ଦୋକାନରୁ ତାଲା ଭାଙ୍ଗି ଲକ୍ଷାଧିକ ଟଙ୍କାର ସୁନା, ରୂପା, ଅଳଙ୍କାର ଲୁଟ୍ ହୋଇଥିବା ଅଭିଯୋଗ ହୋଇଥିଲା। ପୁଲିସ ଏପର୍ଯ୍ୟନ୍ତ କ'ଣ, ଆମେ ତ ଜାଣିନୁ, ପୁଲିସ ଥରେ ଆସିଛି, ଆମର ଯାଇଛନ୍ତି, କ'ଣ ହବ ନ ହବ ଆମେ ତା କହିପାରିବୁନି। ବିଶ୍ୱାସ କ'ଣ ଆମେ ଆଉ କରିବୁ, ଆମେ ଯେଉଁପର୍ଯ୍ୟନ୍ତ ପାଇନୁ ସେମାନେ ବିଶ୍ୱାସ କ'ଣ କଲେ ଆମେ ବିଶ୍ୱାସ ପାଇବୁ। ସୁନା ଦୋକାନ ଟାବ୍ଲେଟ୍ ଏଇ ତ ବାରମ୍ବାର ଲୁଟ୍ କରୁଛନ୍ତି ଆଉ, କ'ଣ କେମିତି ସୁରକ୍ଷିତ ଆମେ କେମିତି ରକ୍ଷା ପାଇବୁ, ସେଇଟା ହେଲେ ଆମେ ଟିକେ ଉପକୃତ ହବୁ ଆଉ। ଦିନକ ପୂର୍ବରୁ ଅଧ୍ୟାପକଙ୍କ ଘରୁ ଲୁଟେରାମାନେ କଳାକାନା ବୁଲେଇଥିବା ବେଳେ ଅନ୍ୟ ଜଣଙ୍କ ଘରୁ ପାଣି ପମ୍ପ ଲୁଟି ନେଇଥିଲେ। ସୂଚନା ଯୋଗ୍ୟ ଯେ ଅସୁରେଶ୍ୱରଠାରୁ ନିଶ୍ଚିନ୍ତଗୋଲି ଥାନା ପାଖାପାଖି 10-12 କିଲୋମିଟର ଦୂରତା ହୋଇଥିବା ବେଳେ ପୋଲିସର ଏହି ଅଞ୍ଚଳ ପ୍ରତି ବିଶେଷ ନିଘା ରହୁନଥିବା ଅଞ୍ଚଳବାସୀ ଅଭିଯୋଗ କରିଛନ୍ତି, ଫଳରେ ଅପରାଧୀମାନେ ନିର୍ଦ୍ଦନ୍ଦରେ ଅପରାଧ ଘଟାଇ ଖସି ଯାଉଥିବାର ନଜର ରହିଛି। ଏହି ଅଞ୍ଚଳରେ ଏବେ ବହୁତ ଚୋରି ବ୍ୟାପି ଯାଇଛି, ଯାହାଫଳରେ କି ଆମେ ନିଜକୁ ମଧ୍ୟ ସୁରକ୍ଷିତ ମନେ କରିପାରୁନାହୁଁ। ଆମେ ବହୁତ ଦୂରରୁ ଆସୁଛୁ, ଆମେ କଲେଜରେ ଆସି ପହଞ୍ଚିବୁ, ଘରକୁ କେମିତି ଯାଇ ପହଞ୍ଚିବୁ ସେଇଟା ଗୋଟେ ଆମର ଚିନ୍ତା ହୋଇଗଲାଣି। ଆମେ ନିଜେ ସୁନା ମଧ୍ୟ ପିନ୍ଧିକି ଆସୁଛୁ, ନିଜକୁ ସୁରକ୍ଷିତ କରିପାରୁନାହିଁ। ଯଦି ବି ଗୋଟେ ଚୋର ସୁନା ଝାମ୍ପି ନେଇଯିବ ଆମେ ତା'ର କିଛି ବି କରିପାରିବୁ ନାହିଁ। ଏହି ଅଞ୍ଚଳରେ ଥାନା ଫାଣ୍ଡିର ବ୍ୟବସ୍ଥା ମଧ୍ୟ ହୋଇନାହିଁ, ତ ଏଇ ରିସେଣ୍ଟ 4 ଦିନ ହେବ ସୁନା ମଧ୍ୟ ଚୋରି ହୋଇଛି, ଯାହାକି ଝାମ୍ପି ନେଇଯାଇଛନ୍ତି। ତ ଏହି ଅଞ୍ଚଳରେ ଫାଣ୍ଡିର ବ୍ୟବସ୍ଥା କରାଯାଉ, ଯାହାଫଳରେ କି ଆମେ ମଧ୍ୟ ସୁରକ୍ଷିତରେ କଲେଜ ଆସିପାରିବୁ, ଯାଇ ବି ପାରିବୁ। ତେଣୁ ନିଜର ଧନ ଜୀବନ ସୁରକ୍ଷା ପାଇଁ ଏଠାରୁ ଗୋଟିଏ ଫାଣ୍ଡି ପ୍ରତିଷ୍ଠା ପାଇଁ ଦୀର୍ଘ 3 ବର୍ଷ ହେଲା ପୋଲିସର ବିଭାଗର ଉଚ୍ଚ କର୍ତ୍ତୃପକ୍ଷଙ୍କୁ ଲିଖିତ ଅଭିଯୋଗ କରିଥିଲେ ସୁଦ୍ଧା ଏପର୍ଯ୍ୟନ୍ତ ତାହା କାର୍ଯ୍ୟକାରୀ ହୋଇପାରୁନାହିଁ। ମହାଙ୍ଗାରୁ ଅଶିଷ ସାମଲଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ। जदि आपण को आम वीडियो भल लगा तबे आम चैनल को लाइक, शेयर और सब्सक्राइब करने को जमा भी भूलु ना।